ଆଜି ମିହିର ଅଙ୍କଲ ଆଉ ଆମ ହିରୋଇନ୍ ଶର୍ମିଳାଙ୍କ ସାଙ୍ଗରେ ମୋର ଗୋଟେ ସିକ୍ୱେନ୍ସ ଚାଲିଛି, ବହୁତ ହ୍ୟୁମରସ୍ ସିନ୍ଟା। ଆଉ ମାହୋଲ ଆଜ୍ ୟୁଜୁଆଲ, ବହୁତ ଦିନ ପରେ ପ୍ରଦ୍ୟୁମ୍ନ ଅଙ୍କଲଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା, ସୁଧାଂଶୁ ଦାଦାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା। ବହୁତ ଖୁସି ଆଉ ଏକ୍ସାଇଟେଡ଼ ଅଛି, ଏସ୍ପେସିଆଲି ଫର୍ ଦିସ୍ ସବଜେକ୍ଟ। ଏଇ ସ୍କ୍ରିପ୍ଟ ପାଇଁ ବହୁତ ଦିନରୁ ପ୍ଲାନିଂ ଥିଲା ଏଇ ସବଜେକ୍ଟଟା କରିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ଯେମିତି ଲୋକମାନେ ଭଲ ପାଇବା ଦେଇଛନ୍ତି, ଏଇ ସବଜେକ୍ଟକୁ ବି ସେମିତି ଭଲ ପାଇବା ଦେବେ। ଏଠି ଏତେ ବଢ଼ିଆ କଥାଟିଏ ଅଛି, କଟକ ସହରରେ ମୁଁ ଆସିନଥିଲି, ଫିଲ୍ମ ମୋତେ ଆଣିକି ଦେଲା। ଆଣ୍ଡ ବାବୁ ବିଷୟରେ କହିବାର କିଛି ନାହିଁ, ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ। କାମ ସାଙ୍ଗରେ ଦେଣ ନେଣ ହୁଏ, କାମ ସାଙ୍ଗରେ ବୁଝାମଣା ହୁଏ, କାମ ସାଙ୍ଗରେ ଟଣା ଘୋଷରା ହୁଏ। ଦ୍ୟାଟ୍ ଇଜ୍ ବାବୁଶାନ ଆଣ୍ଡ ପର୍ଟିକୁଲାରଲି ଦିସ୍ ମୁଭି ଇଜ୍ ଏ ଅପଡ଼େଟ୍ ମୁଭି। ବର୍ତ୍ତମାନ ଲୋକେ ଯେଉଁ କ୍ୟାଟେଗୋରିର ସିନେମାକୁ ଖୋଜୁଛନ୍ତି, ସବୁ କଥା ଭରା ଭରା, ବହୁତ ଭଲ ଲାଗିବ। ଆଜି ପ୍ରଡ୍ୟୁସର ସିଏ ଅନେକ ଦିନ ପରେ ଫିଲ୍ମଟିଏ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେଇଟା ଗୋଟେ ଶୁଭ ଖବର ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଦ୍ୟୁମ୍ନ ଭାଇ, ଆଣ୍ଡ ଭଲ ହେବା ପାଇଁ ବାଧ୍ୟ। କାମ ବହୁତ ଭଲରେ ଚାଲିଛି ଏଣ୍ଡ ବହୁତ ମାନେ ହାର୍ଡ଼ୱାର୍କ ସମସ୍ତେ କରୁଛନ୍ତି। ଖରା ବି ଏଇଠି ହେଉଛି, ତ ଆଜି ଡେ ଷ୍ଟାର୍ଟିଂରୁ ବାହାରେ ହିଁ ସୁଟିଂ ଚାଲିଛି, ତ ସବୁ ବାରିକିରେ ଶର୍ଟସ୍ ନିଆହେଉଛି ଏଣ୍ଡ ଆମେ ଟ୍ରାଏ କରୁଛୁ ଯେ ଯେମିତି ଆମର ବେଷ୍ଟ ଦେଇପାରିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ପେୟାରିଂ ହେଇଛି ବାବୁଶାନଙ୍କ ସହିତ, ସୋ ବହୁତ ଭଲ ଭଲ ଷ୍ଟାର୍କାଷ୍ଟ ହେଇଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ତ ଚେଷ୍ଟା କରିବି କିଛି ଶିଖିବା ପାଇଁ, କିଛି ନେଇକି ଯିବା ପାଇଁ ଏ ଫିଲ୍ମରୁ, ଯେମିତିକି ମୁଁ ମୋ ଫ୍ୟୁଚର୍ରେ ସେ ସବୁ ଆପ୍ଲାଏ କରିପାରିବି। କହିଲେ ଲାଜ ଲାଗିବ, ବହୁତ ବୟସ ହୋଇଗଲା ବୋଲି ଫିଲ୍ ହେବ, ମୁଁ ଚିହ୍ନି ପାରିଲିନି ତାକୁ। ଏଡ଼ିଟ୍ ହେଇଥିଲା, ଏଡ଼ିଟୁଆ ହେଇଥିଲା, ତାପରେ ମୋତେ ଗୋଟେ ପ୍ରମାଣ ଦେଲା ଯେ ସେଇ ସମୟର ଫଟୋ ଦେଖାଇଲା ଏବଂ କହିଲା, ତାପରେ ମୁଁ କ୍ଲିଅର୍ ହେଲି। କିନ୍ତୁ ତା ପୂର୍ବରୁ ତା କାମ ଦେଖିକରି ମୋ ମନରୁ ମାନେ ମୋ ମୁହଁରୁ ବାହାରିଥିଲା, ଏ ଝିଅଟି ବହୁତ ଭଲ କରିବ, ଆଣ୍ଡ ସେ ପ୍ରୁଫ୍ କରି ଚାଲିଛି, ବହୁତ ଫ୍ୟୁଚର୍ ତା'ର ବ୍ରାଇଟ୍। ଭଗବାନ ତା'ର ମଙ୍ଗଳ କରନ୍ତୁ। କ୍ୟାରେକ୍ଟର ନାଁ ଆଧିରେ ଆଦିତ୍ୟ। ଆଜିକା ସିନ୍ ବହୁତ ହି ମଜାଦାର ଥିଲା। ଆଜି ମୁଁ ଗୋଟେ ରୋମାଣ୍ଟିକ ସିନ୍ କରିଛି, ଆଣ୍ଡ ରୋମାନ୍ସରେ ତ ମୁଁ ବହୁତ ୱିକ୍, ବଟ୍ ସୁଧାଂଶୁ ସାର୍ଙ୍କ ସାଙ୍ଗରେ କାମ କଲା ପରେ ସବୁକିଛି ଇଜି ହେଇଗଲା। ଶର୍ମିଳାଙ୍କ ସାଙ୍ଗରେ ଥିଲା, ଶର୍ମିଳା ଜଣେ ବହୁତ ଭଲ ଆର୍ଟିଷ୍ଟ, ତାଙ୍କ ସହିତ କାମ କରିକି ନୂଆ ହେଲେ ବି ଷ୍ଟିଲ୍ ସିଏ ବହୁତ ଭଲ କାମ କରୁଛନ୍ତି। ଆଣ୍ଡ ବାବୁ ଭାଇଙ୍କ ସାଙ୍ଗରେ ସିନ୍ କଲା ପରେ ମୋତେ ଲାଗୁଥିଲା, ହଁ ଏତେ ବଡ଼ ଆର୍ଟିଷ୍ଟ, ଆଣ୍ଡ ବହୁତ ଟିକେ ନର୍ଭସ୍ ବି ଲାଗୁଥିଲା। ଆଣ୍ଡ ମିହିର ସାର୍ଙ୍କ ସାଙ୍ଗରେ କାମ କଲା ପୂର୍ବରୁ ତ ବହୁତ ନର୍ଭସ୍ ହେଉଥିଲି, ବଟ୍ ସେମାନଙ୍କ ସହିତ କାମ କଲା ପରେ ଜଣାପଡ଼ିଲା ସେମାନେ କେତେ କୋପରେଟିଭ, ମାନେ ସେମାନେ ଆଗକୁ ତ ବଢ଼ନ୍ତି ଆଣ୍ଡ ସାଙ୍ଗରେ ତାଙ୍କ କୋଆର୍ଟିଷ୍ଟକୁ ଧରିକି ଆଗକୁ ବଢ଼ନ୍ତି। ଆଜି ଆମର ଗୋଟେ ରେଷ୍ଟୁରାଣ୍ଟର ସିକ୍ୱେନ୍ସ ଥିଲା, ହିରୋ ହିରୋଇନ୍ ଆଉ ତାଙ୍କ ଫାଦରଙ୍କ ଭିତରେ, ହିରୋଇନ୍କୁ ଲଭ୍ରେ ଫାଦର ମଝି ଠିଆ ହେବା ଯେଉଁ ଜିନିଷ, ଗୋଟେ ନୂଆ ଟାଇପ୍ର ପ୍ରେଜେଣ୍ଟେସନ୍ ଦ୍ୱାରା ଆମେ କରିଥିଲୁ। ଦର୍ଶକମାନଙ୍କୁ ତ ମୁଁ କହିବି, ଆମେ ଯେଉଁ ଫିଲ୍ମ କରୁଛୁ ଲୋକାଲ ଟକା ଲଭ୍ ଚକା, ଗୋଟେ ଟୋଟାଲି ଏଣ୍ଟରଟେନମେଣ୍ଟ ମୁଭି, ଆଉ ସେମାନେ ହଲ୍କୁ ଆସିଲେ ଫୁଲ୍ ଏଣ୍ଟରଟେନ୍ ହେବେ, ଆଉ କେବେ ନିରାଶ ହେବେନି। ଆଉ ଯେଉଁ ଧରଣର ମନୋରଞ୍ଜନ ସେମାନେ ଚାହୁଁଛନ୍ତି, ଲଭ୍, ଇମୋସନ୍, ସଙ୍ଗ୍, ଏଭ୍ରିଥିଙ୍ଗ୍ ଏ ଫିଲ୍ମରେ ଅଛି।